ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପୌର୍ଣ୍ଣମାସୀ ମହାନ୍ତି। ମୁଁ ପଢ଼ାଇବାକୁ ଯାଉଛି ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା। କବିତାଟି ହେଉଛି ବିଚିତ୍ର ବିଚାର। ବିଚିତ୍ର ବିଚାର କବିତାଟିର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। କବି ପରିଚୟ: କବି ରାମକୃଷ୍ଣ ନନ୍ଦ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ। ସିଏ ଜଣେ ସଫଳ ଶିଶୁ ସାହିତ୍ୟିକ ଭାବରେ ପ୍ରଖ୍ୟାତ। ଶିଶୁ ଓ କିଶୋର ପତ୍ରିକା ସଂସାରରେ ସିଏ ଥିଲେ ପ୍ରତିଷ୍ଠାତା ଓ ସମ୍ପାଦକ। ସିଏ ତାଙ୍କର ସାହିତ୍ୟ ସାଧନକୁ ବହୁ ଭାବରେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିୟୋଜିତ କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ମଧ୍ୟରେ ଝୁମୁକା, ବିଶ୍ୱ ପରିଚୟ, ତୁଳସୀ ଦାସ, ଡନ୍ କୁସ୍ତି ଆଦି ପ୍ରଧାନ। ଓଡ଼ିଆ ସାହିତ୍ୟ ପାଇଁ ଲେଖନୀର ପାଠଶାଳା ତାଙ୍କର ଅମୂଲ୍ୟ ଅବଦାନ। ପିଲାମାନେ, ତୁମେମାନେ ଜାଣିଥିବ, ପୂର୍ବେ ରାଜ୍ୟରେ ରାଜଶାସନ କରୁଥିଲେ ରାଜାମାନେ। ଏକ ରାଜ ଦରବାରରେ ରାଜାଙ୍କର ବିଚାରକୁ ନେଇ ଏଇ କବିତାଟିକି କବି ରାମକୃଷ୍ଣ ନନ୍ଦ ଲେଖିଛନ୍ତି। କ'ଣ ଲେଖିଛନ୍ତି, ଆମେ ପଢ଼ିବା। ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି, ବୋଇଲେ କଳହ ଲାଗିଛି ଆମର ଏହି ଶିଶୁପୁତ୍ର ଘେନି। ରାଜାଙ୍କ ଦରବାରରେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି, ଗୋଟିଏ ଶିଶୁପୁତ୍ରକୁ ଧରି ଦୁଇ ଜଣ ରମଣୀ ପହଞ୍ଚିଛନ୍ତି। ରମଣୀ ମାନେ ନାରୀ, ବେନି ମାନେ ଦୁଇ। ଦୁଇ ଜଣ ନାରୀ ଶିଶୁପୁତ୍ରଟିକୁ ଧରି ପହଞ୍ଚିଛନ୍ତି। ବୋଇଲେ କଳହ ଲାଗିଛି ଆମର ଏହି ଶିଶୁପୁତ୍ର ଘେନି, ଏଇ ଶିଶୁପୁତ୍ରକୁ ନେଇ ଆମ ଦୁଇ ଜଣଙ୍କ ମଧ୍ୟରେ କଳହ ଲାଗିଛି। ହେ ରାଜନ, ଆମର ବିଚାର କର ଏବଂ ଆମକୁ ନ୍ୟାୟ ଦିଅ। କିଏ ଶିଶୁର ପ୍ରକୃତ ଜନନୀ, ଶିଶୁରେ କାହାର ଦାବି? ଗୋଟିଏ ଶିଶୁର ଦୁଇଟି ଜନନୀ, ରାଜା ନ ପାରନ୍ତି ଭାବି। ରାଜା ମନେ ମନେ ଭାବିଲେ, କିଏ ଏ ଶିଶୁଟିର ପ୍ରକୃତ ଜନନୀ, ମାନେ ପ୍ରକୃତ ମା କିଏ? ଗୋଟିଏ ଶିଶୁର ଦୁଇଟି ଜନନୀ, ରାଜା ନ ପାରନ୍ତି ଭାବି। ରାଜା ଭାବି ପାରୁନାହାନ୍ତି, କ'ଣ ଗୋଟିଏ ଶିଶୁର ଦୁଇଟି ଜନନୀ? ବକ୍ଷେ କର ମାରି ବୋଲେ ଏକ ନାରୀ, ମୁହିଁ ଏ ଶିଶୁର ମାତା, ମୋହରି ଦେହର ରୂପରେଖ ଦେଖ, ତା ଅଙ୍ଗେ ଲିହିଛି ଧାତା। ବକ୍ଷେ ମାନେ ଛାତିରେ, କର ମାନେ ହାତ। ଛାତିରେ ହାତ ମାରି ଗୋଟେ ନାରୀ କହୁଛି, ମୁଁ ଏ ଶିଶୁର ମା। ମୋହରି ଦେହର ରୂପରେଖ ଦେଖ, ତାହାଙ୍କେ ଲିଖିଛି ଧାତା। ମୋର ରୂପରେଖ ଯେପରି, ମୋର ରୂପ ଯେପରି, ମୋର ରୂପରେଖ ଯେପରି, ତା ଅଙ୍ଗେ ଲିହିଛି ଧାତା। ଧାତା ମାନେ ହେଲେ ଭଗବାନ। ମୋର ରୂପ ଭଳି ତାକୁ ଭଗବାନ ଗଢ଼ିଛନ୍ତି। ଆନ କହେ ଧୀରେ ଶଶୀ, ରବି ଶଶୀ ଯେବେ ସତ୍ୟ ପାଳୁଥିବେ ଧରା। ରବି ମାନେ ସୂର୍ଯ୍ୟ, ଶଶୀ ମାନେ ଚନ୍ଦ୍ର। ସତ୍ୟର ଯଦି ଧରା ପାଳୁଥିବେ, ମୋହରି ଜଠରୁ ଜନମିଛି ଶିଶୁ, ସାକ୍ଷୀଏ ଗଗନ ତାରା। ମୋ ଜଠରୁ ମାନେ ମୋ ଗର୍ଭରୁ ଏ ଶିଶୁ ଜନ୍ମ ହୋଇଛି ବୋଲି ସୂର୍ଯ୍ୟ, ଚନ୍ଦ୍ର ଓ ଆକାଶର ତାରା ସାକ୍ଷୀ ଦେବେ। ପ୍ରସବିଲୁ ଦୁହେଁ ପ୍ରସବିଲୁ ଦୁଇଟି ସନ୍ତାନ, ରୂପ ରଙ୍ଗ ଏକା ପରି। ଜାଣେ ନା ମୁଁ ଆହା, କାଳ କେତେବେଳେ ନେଲା ତା ଶିଶୁଟି ହରି। ଆମେ ଦୁଇ ଜଣ ପ୍ରସବିଲୁ, ଜନ୍ମ ଦେଲୁ ଦୁଇଟି ସନ୍ତାନ, ଏକା ରୂପ ଆଉ ଏକା ରଙ୍ଗ ପରି। ଜାଣେ ନା ମୁଁ ଆହା, କାଳ କେତେବେଳେ ନେଲା ତା ଶିଶୁଟି ହରି। କେତେବେଳେ ତା ଶିଶୁଟିକି ସମୟ ହରି ନେଲା ବା ସେ ଶିଶୁଟିର ମୃତ୍ୟୁ ହେଲା, ମୁଁ ନିଜେ ଜାଣେ ନା। ନୀରବ ନିଶୀଥେ ଆସି ସେ ମୋ ପୁରେ ନିଦ୍ରାଗତେ ମୋତେ ଦେଖି, ନେଇଗଲା ମୋର ହୃଦୟ ରତନେ ମୃତ ଶିଶୁଟିକି ରଖି। ନୀରବ ନିଶୀଥେ ମାନେ ନୀରବ ରାତ୍ରିର ନୀରବ ସମୟରେ ଆସି ମୋ ପୁରେ ମାନେ ମୋ କକ୍ଷକୁ ଆସି ମୋର ଶୋଇଥିବା ନିଦ୍ରାଗତ ମୋତେ ଦେଖି, ମାନେ ମୋର ଶୋଇଥିବା ଅବସ୍ଥା ଦେଖି ନେଇଗଲା ମୋର ହୃଦୟ ରତନ, ମୋର ଶିଶୁପୁତ୍ରଟିକୁ ନେଇ ମୃତ ଶିଶୁଟିକି ଥୋଇ ଦେଇଗଲା। ନିଦ୍ରା ଭଙ୍ଗେ ମୁହିଁ ଚମକି ଦେଖିଲି, ସୁତ ମୋର ନାହିଁ କୋଳେ। ଶବ ଚିହ୍ନି ପ୍ରାତେ ପାଶେ ତାର ଯାଇ ପୁତ୍ରକୁ ଦେଖିଲି ଡୋଳେ। ଶବଟା ଯେତେବେଳେ ଚିହ୍ନିଲି ଯେ ମୋ ଶିଶୁପୁତ୍ର ସେ ନୁହେଁ, ତା ପାଶକୁ ଯାଇ ଦେଖିଲି ମୋ ପୁତ୍ର ସେଠି ଶୋଇଛି।